ହାଇ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଜଣ ପଣ୍ଡା, ଭୀମସାର ବୁର୍ଲାରେ କମ୍ୟୁନିଟି ମେଡ଼ିସିନ ବା ଗୋଷ୍ଠୀ ଭେଷଜ ବିଭାଗରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ମୁଁ ଆସିଛି ପୁଣି ଥରେ କରୋନା ବିଷୟରେ ସଚେତନତା ବାର୍ତ୍ତା ନେଇ। ଗତ ଅଧ୍ୟାୟରେ ଆମେ କରୋନା ସମ୍ପର୍କିତ ଲୋକଙ୍କ ମନରେ ଥିବା ବିଭ୍ରାନ୍ତି ବିଷୟରେ ଆଲୋଚନା କରିଥିଲେ। ଆଜି ପୁଣି କିଛିଟା ବିଭ୍ରାନ୍ତି ଯେଉଁ ଲୋକଙ୍କ ମନରେ ଅଛି, ତାହା ଶୁଣିବା। ଚାଲନ୍ତୁ। କୋଭିଡ ରୋଗରୁ ମିଳେ ମୁକ୍ତି, ଅନେକ ସୁସ୍ଥ ହୋଇଥାନ୍ତି। ପଶିଲେ ଏ ଭୂତାଣୁ ଥରେ, ସତତ ରହେନି ଦେହରେ। ପଶିଲେ ଏ ଭୂତାଣୁ ଥରେ, ସର୍ବଦା ରହେନି ଦେହରେ। 10 ସେକେଣ୍ଡ ଯାଏ ଶ୍ୱାସ ରୋକିଲେ ମନରେ ବିଶ୍ୱାସ। କୋଭିଡ ଓ ଶ୍ୱାସ ରୋଗ ମୁକ୍ତ ନୁହେଁ, ଏ ବିଜ୍ଞାନ ସମ୍ମତ। ସମ୍ପୂର୍ଣ୍ଣ ମିଥ୍ୟା ଆଧାରିତ, ସେମିତି ହାତ ଶୁଖା ଯନ୍ତ୍ର। କରୋନା ଭୂତାଣୁ ମାରେନି, ମାରଇ ସାବୁନର ପାଣି। ସାନିଟାଇଜର କରେ ନାଶ, କମଇ କରୋନାର ତ୍ରାସ। ବାଇଗଣୀ ରଶ୍ମିର ଲଣ୍ଠନ କରେନି ରୋଗରୁ ରକ୍ଷଣ। ନିମୋନିଆର ଟୀକା ନେଲେ ଅଥବା ରସୁଣ ଖାଇଲେ ଏ ରୋଗ ହୁଏ ନାହିଁ ରୋଧି, ମାନିଲେ ହାତ ଧୁଆ ବିଧି। ମୁଖାର ଉଚିତ ବ୍ୟବହାର, ଅନ୍ୟଠୁ 2 ଗଜ ଦୂର। ସଭା ସମିତି ସମ୍ମେଳନ ଏସବୁ କରିଲେ ବର୍ଜନ। ଏ କୋଭିଡ ରୋଗର ପ୍ରସାର ରୋକିବା ନୁହଁ ଦୁଷ୍କର। ମନରୁ ଦୂର କର ଭ୍ରାନ୍ତି, ଲଭିବ ମନରେ ହେ ଶାନ୍ତି। ସୁସ୍ଥ ବ୍ୟବହାର ଆପଣେଇ ରହ ଏ ରୋଗରୁ ଦୂରେଇ। ସୁସ୍ଥ ବ୍ୟବହାର ଆପଣେଇ ରହ ଏ ରୋଗରୁ ଦୂରେଇ। ଦୃଢ଼ କର ହେ ନିଜ ମନ, ଏସବୁ କର ଆଚରଣ। ହୁଅ କରୋନା ଭୟଯୁକ୍ତ, ଜୀବନେ ହୁଅ ଜୟଯୁକ୍ତ, ଜୀବନେ ହୁଅ ଜୟଯୁକ୍ତ। ଏଣୁ ଏମିତି କେତେ ଯେ ବିଭ୍ରାନ୍ତି ଲୋକଙ୍କ ମନରେ ଅଛି, ତାର ସୀମା ନାହିଁ। ଆମେ କିଛିଟା ସାଧାରଣ ବିଭ୍ରାନ୍ତି, ଭୁଲ ତଥ୍ୟ ଆଧାରିତ ଅମୂଳକ ବିଶ୍ୱାସ କରୋନା ବିଷୟରେ ଯେଉଁ ଲୋକଙ୍କ ମନରେ ଅଛି, ତାହା ଆଲୋଚନା କଲେ। ଏସବୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଆଗାମୀ ଅଧ୍ୟାୟରେ ଶେଷ କଥା ଏବଂ ସାର କଥା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।